ହ୍ୟାଲୋ ଏଭ୍ରିୱାନ୍, ମୁଁ ୟୁନିକ୍ ନୱାଜ। ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ ଅଛି, ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ। 2 ବର୍ଷ ପୂର୍ବରୁ ଏମ୍ ଏଲ୍ ଏ ବାବୁ ଆମ ଗୁଜୁଦରା ପଞ୍ଚାୟତକୁ ଆସିଥିଲେ ଆଉ ଆମର ସରପଞ୍ଚ ବାବୁ ଏମ୍ ଏଲ୍ ଏ ବାବୁ ପାଖରେ ଦାବି କରିଥିଲେ, ଆମ ଗୁଜୁଦରାବାସୀଙ୍କୁ ଗୋଟେ ମେଡ଼ିକାଲ ଦରକାର। ଆପଣ ଭଲ କରି ଏ ଭିଡ଼ିଓଟା ଦେଖନ୍ତୁ। ଗୁଜୁଦଡ଼ା ଆଜି ସବୁ ଜିନିଷ ଭୁଲିକି ଗୋଟେ ଜିନିଷ ଡିମାଣ୍ଡ କରୁଛି, ସେ ହଉଛି ପ୍ରାଇମେରୀ ହେଲ୍ଥ ସେଣ୍ଟର। ମାନେ ଗୋଟେ ଛୋଟିଆ ମେଡିକାଲ ଗୁଜୁଦଡ଼ା ବାସୀଙ୍କୁ ଯଦି ମିଳିଯିବ, ସେ ଆଉ ଭଦ୍ରକ ଯିବ ନାହିଁ। ଯାହା ହଉ, ଭଲ କଥା କହିଲା। ଏଇ ଯୋଉ କଥାଟା ଆପଣଙ୍କର ଡିମାଣ୍ଡ ରହିଛି, ମୁଁ ଚେଷ୍ଟା କରିବି ଏଇଟା କେମିତି ହବ। ଲୋକା, ତୋର ଦାୟିତ୍ୱ ରହିଲା। ତୁ ଯେତେବେଳେ ଭୁବନେଶ୍ୱର ଯାଉଛୁ, ମତେ ମନେ ପକେଇବୁ। ହେଲ୍ଥ ମିନିଷ୍ଟର କତିକି ଯାଇ ତାକୁ ଏଇଠି କେମିତି କଣ କରିହବ, ତାକୁ ଚେଷ୍ଟା କରିବା। ଆମର ସରପଞ୍ଚ ବାବୁ ଯେଉଁ ଦାବିଟା ବିଧାୟକ ବାବୁ ପାଖରେ ରଖିଥିଲେ, ବିଧାୟକ ବାବୁ ସେ ଦାବି ପୂରଣ କରିଲେ ଓ ମେଡ଼ିକାଲ ପାଇଁ 23,19,426 ଟଙ୍କା ସାଙ୍କସନ୍ କରିଲେ। ସେ ଟଙ୍କା ବି ବର୍ଷେ ପୂର୍ବରୁ ଆମ ସରପଞ୍ଚ ବାବୁ ପାଖରେ ଆସିଯାଇଛି। ଏଟା ମୁଁ କହୁନି, ଆପଣ ନିଜେ ସରପଞ୍ଚ ବାବୁ ମୁହଁରେ ଶୁଣନ୍ତୁ। ମେଡ଼ିକାଲ ସମସ୍ୟା ଯାହା କି ନିହାତି ଦରକାର, ସେ ବିଷୟ କ'ଣ? ମେଡିକାଲ ସମସ୍ୟା ଅଲରେଡି ମାନ୍ୟବର ବିଧାୟକ ଗତ ବିଏସ୍କେୱାଇ କାର୍ଡ ବଣ୍ଟନ ଯୋଜନା ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ଅଲରେଡି ସେ କହିସାରିଛନ୍ତି। ଯେଉଁ ଆମ ପାଖରେ କାଗଜ ପହଞ୍ଚି ସାରିଛି କି ଅଲରେଡି ସେଥିପାଇଁ 23,19,426 ଟଙ୍କା ଅନୁମୋଦନ ହେଇସାରିଛି, ଟେଣ୍ଡର ପ୍ରୋସେସରେ କାର୍ଯ୍ୟକ୍ରମ। ଆମର ସରପଞ୍ଚ ବାବୁ ଯେଉଁ ଦାବିଟା ରଖିଥିଲେ ବିଧାୟକ ପାଖରେ, ବିଧାୟକ ବାବୁ ତ ସେ ଦାବି ପୂରଣ କରିଲେ ଆଉ ମେଡ଼ିକାଲ ପାଇଁ ତ ଟଙ୍କା ବି ଦେଲେ। ଆଉ ଆମର ସରପଞ୍ଚ ବାବୁ ଆମର ମେଡ଼ିକାଲ କରିନାହାନ୍ତି। ଗୁଜୁଦରରେ ମିଡ଼ିଆକୁ ଡାକିକେ ମିଛରେ ବାଇଟ୍ ଦେଇଦେଲେ କି ଗୁଜୁଦରରେ ମେଡ଼ିକାଲ ହେଇଯାଇଛି ବୋଲି। ଏଟା ମୁଁ କହୁନି, ଆପଣ ନିଜେ ସରପଞ୍ଚ ବାବୁ ମୁହଁରେ ଶୁଣନ୍ତୁ। ଭୋଟର ପାଖରେ ମୁଦ୍ଦା କିଛି ନାହିଁ। ଗୁଜିଦଡ଼ାର ବିକାଶ ହେଇ ଚାଲିଛି, ସେଥିରେ ମୁଦ୍ଦା ଆଉ କିଛି ନାହିଁ। ଲୋକମାନେ ଜାଣିଛନ୍ତି ସବୁ କିଛି। ଗୁଜିଦଡ଼ାରେ ମେଡିକାଲ ନଥିଲା, ମେଡିକାଲ ମାନ୍ୟବର ବିଧାୟକ ଆସିବା ପରେ ମେଡିକାଲ କରୁଛନ୍ତି। ଗୁଜିଦଡ଼ାରେ ମେଡିକାଲ ନଥିଲା, ମେଡିକାଲ ମାନ୍ୟବର ବିଧାୟକ ଆସିବା ପରେ ମେଡିକାଲ କରୁଛନ୍ତି। ଆପଣ ସମସ୍ତେ ଭଲ କରି ଦେଖିଲେ ତ, ଆମର ସରପଞ୍ଚ ବାବୁ ନିଜେ ମିଡ଼ିଆରେ ବାଇଟ୍ ଦେଇଛନ୍ତି ଗୁଜୁଦରରେ ମେଡ଼ିକାଲ ହେଇଯାଇଛି ବୋଲି। ମେଡ଼ିକାଲ ତ ଗୁଜୁଦରରେ ଏପର୍ଯ୍ୟନ୍ତ ହେଇନାହିଁ ଆଉ କେଉଁଠି ତ ହେଇଛି, ଗୁଜୁଦରବାସୀ ଜାଣିପାରିଲେ ନାହିଁ ଏପର୍ଯ୍ୟନ୍ତ। ମୁଁ ବିଧାୟକ ବାବୁକୁ ଏତିକି କହିବାକୁ ଚାହେଁ, ଆପଣଙ୍କ ପାଖରେ ଯେଉଁ ଦାବିଟା ରଖିଥିଲେ ଆମର ସରପଞ୍ଚ ବାବୁ, ଆପଣ ଦାବି ତ ପୂରଣ କରିଲେ, ମେଡ଼ିକାଲ ପାଇଁ ଟଙ୍କା ବି ଦେଲେ। ଆପଣ ଯେଉଁ ଗୁଜି ନେତା, ସେ ଟଙ୍କା ଖାଇଯାଇଛନ୍ତି ଆଉ ମେଡ଼ିକାଲ ଏପର୍ଯ୍ୟନ୍ତ ଗୁଜୁଦରରେ କରିନାହାନ୍ତି। ଆପଣଙ୍କ ଏ ଗୁଜି ନେତା ପାଇଁ ଆଜି ଆପଣ ପୁରା ଗୁଜିଦରରେ ନାହିଁ, ପୁରା ଭଦ୍ରକରେ ବଦନାମ ଅଛନ୍ତି। ମୁଁ ଯାହା ବି କହୁଛି, କିଛି ମିଛ କହୁନି। ଆପଣଙ୍କୁ ସବୁ ଭିଡ଼ିଓ ପ୍ରୁଫ୍ ସହିତ ଦେଖେଇଦେନି।